ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବି ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ଶକ୍ତି ଉତ୍ପାଦନ ନିଗମ ତରଫରୁ ସହାୟକ ପରିଚାଳିକ ପଦବୀରେ 37ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ଆଦିବାସୀମାନଙ୍କ ପାଇଁ 8ଟି, ହରିଜନମାନଙ୍କ ପାଇଁ 6ଟି, SCBC ପାଇଁ 4ଟି ସ୍ଥାନ ସଂରକ୍ଷିତ ଅଛି ଏବଂ 19ଟି ସ୍ଥାନ ଅସଂରକ୍ଷିତ ଅଛି, ଏବଂ ସେହି 37ଟି ସ୍ଥାନ ମଧ୍ୟରୁ 12ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। କ'ଣ ଅଛି କ୍ଷେତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଡିଗ୍ରୀ କିମ୍ବା ଡିପ୍ଲୋମା କିମ୍ବା PG କିମ୍ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କିମ୍ବା କଷ୍ଟ ଆକାଉଣ୍ଟାଣ୍ଟ କରିଥିବା ଆବଶ୍ୟକ। ବୟସସୀମା ବୟସସୀମା ରହିଛି 41 ବର୍ଷ। ଆଦିବାସୀ, ହରିଜନ, SCBC ଓ ଅବସରପ୍ରାପ୍ତ ସାମରିକ କର୍ମଚାରୀମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମ ପାଇଁ 10 ବର୍ଷ ବୟସସୀମା କୋହଳ କରାଯିବ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ଆବେଦନ କରିବାକୁ ହେବ। ଅନଲାଇନ୍ ଆବେଦନ କରିବା ଶେଷ ତାରିଖ ହେଉଛି 26 ଜୁନ୍ 2022। ଡେସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।